ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିଦେବେ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଗୁଣନର ସର୍ଟ ଟ୍ରିକ୍ ବତେଇବାକୁ ଯାଉଛି, ଯେଉଁ ସର୍ଟ ଟ୍ରିକ୍ ଦ୍ୱାରା ଆପଣମାନେ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମରେ ବହୁତ ଶୀଘ୍ର ଗୁଣନ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଏହି ସର୍ଟ ଟ୍ରିକ୍ର ଦୁଇଟା ସର୍ତ୍ତ ଅଛି। ପ୍ରଥମେ ଆମେ ଦେଖିବା, ଯେତେବେଳେ ଆମେ ଗୁଣନ କରିବା, ତାର ଦଶକ ଅଙ୍କ ସମାନ ହେଇଥିବା ଦରକାର। ତାପରେ ତାର ଯେଉଁ ଶେଷ ଦୁଇଟା ଅଙ୍କ, ଏକକ ଅଙ୍କ ଦୁଇଟାର ଯୋଗଫଳ 10 ହେଉଥିବା ଦରକାର। ଯେମିତିକି 58 ଇଣ୍ଟୁ 52। ଏଥିରେ କ'ଣ ହେଉଛି? ଆମର ଦଶକ ଅଙ୍କ 5, ଦଶକ ଅଙ୍କ 5 ସେମ୍ ଆସୁଛି, କିନ୍ତୁ ଏକକ ଅଙ୍କ 8, ଇଆଡ଼େ ଏକକ ଅଙ୍କ 2 ଆସୁଛି, ଯେତେବେଳେ କି 8 ଆଉ 2ର ଯୋଗଫଳ 10 ହେଇଯାଉଛି। ତ ଏଇ କ୍ଷେତ୍ରରେ କ'ଣ କରିବା? 8 ଆଉ 2କୁ ଆମେ ଗୁଣନ କରିଦେବା। 8 ଆଉ 2ର ଗୁଣଫଳ କେତେ ହେବ? 16। ତାପରେ ଆମେ 5କୁ 5ରେ ଗୁଣନ କରିକି 5 ଯୋଗ କରିଦେବା। 5ରେ 5 ଗୁଣନ କଲେ ହେଲା 25, 25ରେ 5 ଯୋଗ କଲେ 30। ତ ଆମକୁ ଏହାର ଗୁଣଫଳ ମିଳିଗଲା 3016। ଠିକ୍ ସେମିତି ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେବା, 24 ଇଣ୍ଟୁ 26। ଏଇ କ୍ଷେତ୍ରରେ ବି କ'ଣ ହେଉଛି? 2, 2 ସେମ୍ ଆସିଗଲା। ତାପରେ ୟାର ଏକକ ଅଙ୍କ 4, ୟାର ଏକକ ଅଙ୍କ 6, ଯେଉଁଥିରେ କି 6 ଆଉ 4ର ଯୋଗଫଳ 10। ତ ଏଇ କ୍ଷେତ୍ରରେ ବି ଆମେ ସେମିତି କରିବା। 6 ଚଉ 24, 2ରେ 2 ଗୁଣନ କଲେ 4, 4ରେ 2 ଯୋଗ କଲେ 6। ତ ୟାର ଗୁଣଫଳ ହେଇଗଲା 624। ତ ଆଶା କରୁଛି ଆପଣମାନେ ସମସ୍ତେ ଗୁଣନର ସର୍ଟ ଟ୍ରିକ୍କୁ ବୁଝି ଯାଇଥିବେ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।